ଏବେ ଆମେ ଏ ଡ୍ରଇଂକୁ କେମିତି କଲର୍ କରିବା, ଏବେ ଯେଉଁ କଲର୍ଟା କରିବା, ଫାଷ୍ଟ ଆମେ ତା'ର ବ୍ୟାକ୍ଗ୍ରାଉଣ୍ଡ କଲର୍ ଯେଉଁଟାକି ଆମେ ମୁଁ ଏଇ କଲର୍ ୟୁଜ୍ କରୁଛି, ଯେଉଁଟାକି ଏଇଟା ପ୍ଲାଷ୍ଟିକ୍ କ୍ରେୟନ୍ସ ଏଇଟା ସୁବିଧା ହେବ। ମୁଁ ଆଗେ ଯେତିକି ଜାଗାରେ ବ୍ଲୁ କଲର୍ ମୋତେ ସ୍କାଏ କଲର୍ ଦେବାର ଅଛି, ମୁଁ ଆଗେ ପୁରା ସେଇ ଜାଗା ଗୁଡ଼ାକୁ ଆଗେ ଦେଇଦେବି କଲର୍। ଏଠି ଦେଇଦେଲି, ଆଉ ଦେଖିବି ମୁଁ କେଉଁ କେଉଁ ଜାଗାରେ ମୋତେ ବ୍ଲୁ ଦେବାର ଅଛି। ଏଇଟା ମୁଁ ଡିପ୍ ବ୍ଲୁ ଦେଲି, ଡିପ୍ ବ୍ଲୁ ଦେଲା ପରେ ଏବେ ମୁଁ ଲାଇଟ୍ ବ୍ଲୁ ବି ସେମ୍ ସେମ୍ ଜାଗାରେ ମୁଁ ଦେଇଦେଲି ଲାଇଟ୍ ବ୍ଲୁଟା। ଏଇଟା ଟିକେ ପ୍ରାକ୍ଟିସ୍ କରିଦେଲେ ତୁମକୁ ବହୁତ ଇଜି ଲାଗିବ, ଆଉ ବହୁତ ଅଳ୍ପ ଟାଇମ୍ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ। ଏବେ ମୋର ଦୁଇଟା ଜାଗାରେ ଆଉ କେଉଁଠି ବି ସ୍କାଏ ନାହିଁ, ତେଣୁ ମୋର ସ୍କାଏ କଲର୍ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଯେକୌଣସି ଏ କଲର୍ ହଉ ବା ଏ କଲର୍ ହଉ, ଯେକୌଣସି ଗୋଟେ କଲର୍ ଦେବି। ସପୋଜ୍ ମୁଁ ପିଙ୍କ କଲର୍ ଦେଲି ଏଇ ଜାଗାରେ, ଟିକେ ସେଡିଂ କଲା ଭଳିଆ ଦେବି ଲାଇଟ୍ ଡିପ୍ କରିକି। ଏବେ ମୁଁ ଏଠି ଏ କଲର୍ଟା ଦେଲି, ମୋତେ ଦେଖିବାର ଅଛି ଆଉ କେଉଁ ଜାଗାରେ ମୁଁ ଏ କଲର୍ଟା ୟୁଜ୍ କରିବି। ଏଠି ମୁଁ ପିଙ୍କ କଲର୍ଟା ଦେଇଦେଉଛି, ମୋତେ ଯେଉଁ ଯେଉଁ ଜାଗାରେ ପିଙ୍କ କଲର୍ ଦେବାର ଅଛି ମୁଁ ସେଇ ସେଇ ଜାଗାରେ ଆଗେ ପିଙ୍କ କଲର୍ଟା ବି ଦେଇଦେବି। ତାପରେ ତାପରେ ମୋତେ ଏବେ ୟେଲୋ କଲର୍, ଯେଉଁ ଗ୍ରାସ୍ ବା ଗଛ ଜାଗାରେ ୟେଲୋ କଲର୍ ଟିକେ ୟୁଜ୍ ହୁଏ, ମୋତେ ସେଇ ସେଇ ଜାଗାରେ ଦେବାର ଅଛି। ଜାଗାରେ ଏଠି ବି ଟିକେ ମୁଁ ଦେଇଦେଲି, ଏଠି ବି ଦିଆଯିବ। ତାପରେ ମୁଁ ଗ୍ରୀନ୍ କଲର୍, ଲାଇଟ୍ ଗ୍ରୀନ୍ କଲର୍ ମୋତେ ଦେବାର ଅଛି।
ଯେଉଁ ଯେଉଁ ଜାଗାରେ ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି, କେଉଁ କେଉଁ ଜାଗାରେ ଆଗେ ଗଛ ରହିଛି, ଗଛ ଯେଉଁ ଯେଉଁ ଜାଗା ରହିଲା ସେଇ ସେଇ ଜାଗାରେ ମୋତେ ଗ୍ରୀନ୍ କଲର୍ ଦେଇଦେବାର ଅଛି। ଏବେ ମୋର ଗଛ ଯେଉଁ ଯେଉଁ ଜାଗାରେ ଗ୍ରୀନ ଆଉ ୟେଲୋ କଲର୍ କମ୍ପ୍ଲିଟ୍ ହେଇଯାଇଛି, ତାପରେ ମୁଁ ଏକ୍ସଟ୍ରା ଡାର୍କ ଗ୍ରୀନଟାକୁ ଟିକେ ୟୁଜ୍ କରିବି। ଏଇଟା ମୁଁ ଡାର୍କ ଗ୍ରୀନଟାକୁ ଯେଉଁ ଯେଉଁ ଜାଗାରେ ଆଉ ଟିକେ ଦବାର ଥିଲା ସେଇ ସେଇ ଜାଗାରେ। ଏବେ ଏଇ ଯେଉଁ ବୁକ୍ ଲାଇବ୍ରେରୀ ପାଇଁ ବନା ହେଇଛି, ଏଠି ମୁଁ କିଛି କିଛି ଜାଗାରେ ତାପରେ ବ୍ରାଉନ୍ କଲର୍ଟା ମୁଁ ଏବେ ମୁଁ ଏ ଝରକା ଗୁଡ଼ାରେ ବି ବ୍ଲୁ କଲର୍ ଦେବାର ଅଛି। ଏଇ ଜାଗାରେ ବି ଟିକେ ବେ ଭାଉଲେଟ୍ କଲର୍ ଯେଉଁ ଡାର୍କ ବ୍ଲୁ କଲର୍ ମୁଁ ପ୍ୟାଣ୍ଟ ପାଇଁ ଦେଲି, ଆମର ଯେଉଁ ପ୍ୟାଣ୍ଟ ପାଇଁ ମୁଁ ଡାର୍କ ବ୍ଲୁ କଲର୍ ଦେଲି।
ଏବେ ମୁଁ ସ୍କୁଲର କଲର୍ଟା ଦେଇଦେବି, ଯେଉଁଟା 5T ସ୍କୁଲର କଲର୍ଟା, ଏମିତି ଏଇ କଲର୍ଟା ହେବ। ଏଇଟା ରିଙ୍ଗର କଲର୍ ମୁଁ ଅଲଗା ଦେଇଦେଲି। ଏବେ ମୋତେ ବ୍ଲାକ୍ କଲର୍ କେଉଁଠି କେଉଁଠି ଦେବାର ଅଛି, ଦେଖି ନେବାର ଅଛି।
एबे मु दे देली ए जगह रे मु टिके तळा रु ग्रीन कलर दे देबा लाइट ग्रीन पुटर पिंक कलर टिके दे दो पिलाटार स्किन कलर स्किन कलर तार सेडिंग ऑरेंज कलर दे देद
ଏବେ ମୋର ଏଇଟା 20 ମିନିଟର ମୋ ଡ୍ରଇଂଟା ପୁରା କମ୍ପ୍ଲିଟ୍ ହେଇଗଲା। ତେଣୁ ଏଇଭଳିଆ ଯଦି 20 ମିନିଟ୍ ଭି ଠିକ୍ସେ କରାଯାଏ ତାହେଲେ ଏଇଟା 20ରୁ 30 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ।